ସାର୍ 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 ଅସଲ ଜିନିଷଟା ଛାଡ଼ି ଦେଇଗଲେ କହିଲେନି ତା ଭିତରେ କୋଉ ଜିନିଷ? ପେଟ ପିଲାଟା ତା ଭିତରେ ରହିବ ଆଗେ ସେଇଟାକୁ ଟେଷ୍ଟ କରିବେ ନା। ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ। ଆଜ୍ଞା ମୁଁ ତମ ସ୍ତ୍ରୀର କ'ଣ ଟେଷ୍ଟ କରିକି ମୁଁ କ'ଣ ତମକୁ କହିକି ଟେଷ୍ଟ କରିବି? ନା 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 ନାଇଁ ତମ ସ୍ତ୍ରୀର ବହୁତ ଜିନିଷ ଟେଷ୍ଟ ହବ। ସାର୍ ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ। ହେଲେ ସାର୍ ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର। ହେଲା ତ ହେଲା ତ ହେଲା ତ କ'ଣ ହେଲା ତ ହେଲା ତ ଏଇ ତ ଆପଣ ଖାଲି ହେଲା ତ କହିଲେ କ'ଣ ହେଉଛି? କାହିଁ ହେଉନି ତ ଆପଣ ବା ଦେଖିନାହାନ୍ତି। ଆଉ ତାହେଲେ ତମେ ଦେଖା ଆଉ କ'ଣ? ସାର୍ କ'ଣ ଦେଖେଇବି? ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉନା। ନାଇଁ ନାଇଁ ଆପଣଙ୍କୁ କ'ଣ ଭଲ ଲାଗୁଛି କହିଲେ ସିନା ମୁଁ ଦେଖେଇବି। ତାହେଲେ ତମେ ଗୋଟେ କଥା କର, କ'ଣ? ହାତ ଦେଖା, ମୁଁ ତମ ନାଡି ଚିପିକି ଦେଖିବି। ହଉ। ତୁ ଶଳା ଏଇ ଡାକ୍ତର ଘରେ ନାଇଁ କି? 2 ମାସ ହେଲା ମୋ ସ୍ତ୍ରୀ କି ରଖିକି